ହରିବୋଲ। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଦ ଊନବିଂଶ ଅଧ୍ୟାୟ। ମୈତ୍ରବାଚ ଏମନ୍ତ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଅସୁର ବୋଧେ ସାବଧାନେ ଦକ୍ଷିଣ କରେ ଗଦା ଧରି ହୁଙ୍କାର ନାଦେ ଦଇତାରି। ହରିବୋଲ। ନିର୍ଭୟ ଦେଖିତା ନିକଟେ ପ୍ରହାର କଲେ କର୍ଣ୍ଣ ତଟେ। ତତ୍କ୍ଷଣେ ଦୈତ୍ୟ ଗଦା ବଳେ ଗଦା ପଡ଼ିଲା ହସ୍ତୁ ତଳେ। ବିଷ୍ଣୁଙ୍କୁ ହିରଣ୍ୟକ୍ଷ ଚାହିଁ କ୍ଷତ୍ରିୟ ଧର୍ମ ବିଚାରଇ। ଆୟୁଧ ନାହିଁ ଏହା ହସ୍ତେ ଏହାକୁ ମାରିବି କେମନ୍ତେ। ଏମନ୍ତେ ବିଚାରୁ ଅସୁର ଶୂନ୍ୟ ଶୁଭିଲା ହାହାକାର। ତା ଶୁଣି ପ୍ରଭୁ ଗଦାଧର ସମ୍ଭ୍ରମେ ତୋଳିବେନି କର। ବୋଲନ୍ତି ଦେବଗଣେ ଚାହିଁ ଭୟ ନ କର ତୁମ୍ଭେ କେହି। ଏମନ୍ତେ କହି ଦେବରାଜ ଉର୍ଦ୍ଧ୍ୱେ ତୋଳିଲେ ଦକ୍ଷ ଭୁଜ। ନିଜ ଆୟୁଧେ କଲେ ମନ ତତ୍କ୍ଷଣେ ଜାଣି ସୁଦର୍ଶନ। ବେଗେ ଧାଇଲା ଶୂନ୍ୟେ ବ୍ୟାପୀ ତେଜ ବିରାଜେ ବିଶ୍ୱରୂପୀ। ମିଳିଲା ବିଷ୍ଣୁ କରେ ଯାଇ ତା ଦିତି ପୁତ୍ର ନ ଜାଣଇ। ଦେବେ ଦେଖନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହସ୍ତେ। କହନ୍ତି ବିଚିତ୍ର ବଚନ ଭଦେବ ହେଉ ତୋ କଲ୍ୟାଣ। ଭନାଥ ତୋର ଦ୍ୱାରପାଳ ଏ ଦୁଷ୍ଟ ତେଜେ ଅନର୍ଗଳ। ଏହାର ପ୍ରାଣ ବେଗେ ହର ଆମ୍ଭଙ୍କୁ ସଙ୍କଟୁ ଧର। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କୋପେ ଧାଇଲା ବୀରମଣି। ସମୀପେ ଦେଖି ଚକ୍ରପାଣି ଓଷ୍ଠ କାମଡ଼େ ପୁଣ ପୁଣି। ନିଶ୍ୱାସ ଖରତର ବହି କୋପେ କମ୍ପଇ ତାର କାଏ। କରାଳ ଦିଶେ ତା ବଦନ ନୟନୁ ପ୍ରକାଶେ ଦହନ। ଦହିଲା ପ୍ରାୟ ଦଶ ଦିଶେ ବେଗେ ଧାଇଲା ମହାରୋଷେ। ଡାକଇ ପୁରିଲା ତୋ କାଳ ମଗଦା ପ୍ରହାର ସମ୍ଭାଳ। ଏମନ୍ତ ବୋଲି କୋପ ଭରେ ପିଟିଲା ବିଷ୍ଣୁର ଉପରେ। ପବନବତ ଜଗନ୍ନାଥ ପାଦେ ହରିଲେ ଗଦାଘାତ। ଦୈତ୍ୟକୁ ବୋଲନ୍ତି ଉତ୍ତର ଯେବେ ଜିଣିବା ଇଚ୍ଛା ତୋର। ଉତ୍ତମ ଶସ୍ତ୍ର ଧରି ହସ୍ତେ ପ୍ରହାର କର ତୁହି ମତେ। ଏମନ୍ତ ଶୁଣିଣ ବଚନ। କୋପେ କମ୍ପଇ ଅପଘନ। ଗୋବିନ୍ଦ ଶିରେ ଗଦାଘାତ, ପଡ଼ି ଶୁଭିଲା ବଜ୍ରାଘାତ। ଶବଦେ ଭୁବନ କମ୍ପିଲା, ତତ୍କ୍ଷଣେ ଭୂମିରେ ପଡ଼ିଲା। ଭାଜିଲା ସତେ ଖଣ୍ଡ ହୋଇ, ଦେବେ ଦେଖନ୍ତି ଶୂନ୍ୟ ରହି। ଗଦା ଯାଚିଲେ ନାରାୟଣ, ଅସୁର ନ ନେଲା ତା ପୁଣ। ଗଦା ବି ଭଙ୍ଗେ କୋପ ଭରେ, ତୀକ୍ଷଣ ତ୍ରିଶୂଳ ଧରି କରେ। ଅନଳ ପ୍ରାୟ ଶୂଳ ଜଳେ, ଦେଖି କମ୍ପିଲେ ଦିଗପାଳେ। ଯଜ୍ଞ ସ୍ୱରୂପୀ ବିଷ୍ଣୁ ଦେ, ବ୍ରାହ୍ମଣେ ଅଭିଚାର ପ୍ରାୟ। ଉଚ୍ଚେ ଧଇଲା ଶୂଳ ତୋଳି, ପିଟିଲା ନାଇ ମହାବଳି। ତା ଦେଖି ପ୍ରଭୁ ଜଗନ୍ନାଥ, ସୁତୀକ୍ଷଣ ଚକ୍ର ଘେନି ହସ୍ତ। ସେ ଶୂଳ ଗଗନେ ପ୍ରକାଶେ, ଜ୍ୱଳନ୍ତ ଅଗ୍ନି ପ୍ରାୟ ଦିଶେ। ଶୂଳ ଛେଦିଲେ ମହାଶୂନ୍ୟେ, ଗରୁଡ଼ ପକ୍ଷ ଇନ୍ଦ୍ର ଯେହ୍ନେ। ତ୍ରିଶୂଳ ଭଗ୍ନ ଦେଖି ରୋଷେ, ବେଗେ ମିଳିଲା ବିଷ୍ଣୁ ପାଶେ। ମୁଷ୍ଟି ଉଞ୍ଚାଇ ବଜ୍ର ପ୍ରାୟ, ପ୍ରହାରେ ଯଜ୍ଞ ରୂପୀ ଦେହେ। ମାୟାବୀ ହିରଣ୍ୟାକ୍ଷ ବୀର, ଶରୀର କଲା ଯେ ଅନ୍ତର। କେହି ନ ଦେଖେ କେଣେ ଗଲା, ଅଦ୍ଭୁତ ଶବଦ ଶୁଭିଲା। ତାର ପ୍ରହାରେ ପଦ୍ମମୁଖ, ସହଜେ ନହିଲେ ବିମୁଖ। ଗଜକୁ ପୁଷ୍ପ ମଣ୍ଡା ଯେହ୍ନେ, ପ୍ରହାରେ ଦୁଃଖ ନାହିଁ ମନେ। ପୁଣି କ୍ଷଣକେ ମହାରୋଷେ, ଅସୁର ମିଳି ବିଷ୍ଣୁ ପାଶେ। ମାୟା ସର୍ଜିଲା ଅପ୍ରମିତେ, ଶ୍ରୀମାୟାଧରଙ୍କ ଅଗ୍ରତେ। ସେ ମାୟା ଦେଖି ଦେବଗଣେ, ହସ୍ତ ଛାଦିଲେ ନୟନେ। ଶରୀର କମ୍ପେ ମହାଭୟେ, ମଣିଲେ ପ୍ରଳୟର ପ୍ରାୟ। ପ୍ରଚଣ୍ଡ ବାତ ବହେ ଖରେ, ଶୂନ୍ୟ ପାଷାଣ ବୃଷ୍ଟି କରେ। ପାଂଶୁ ପୂରିଲା ଦଶ ଦିଶେ, ନିଷ୍ଠୁର ତମ ଯେ ପ୍ରକାଶେ। ଘୋର ଗର୍ଜନ ମାୟା ମେଘେ, ବିଜୁଳି ଲୁଚିଲେ ଦଶ ଦିଗେ। ବିଷମ ମେଘର ଆଚ୍ଛନ୍ନେ, ଶୂନ୍ୟ ଲୁଚିଲେ ଜ୍ୟୋତିର୍ଗଣେ। ଯୁଝ ପୁରୁଷ ମୂତ୍ର ଅସ୍ଥି, ଉଜ ପୁରୁଷ ମୂତ୍ର ଅସ୍ଥି, ରୁଧିର ସଙ୍ଗେ ବରସନ୍ତି। ପର୍ବତ ପ୍ରାୟ ଦେହ କରି, ରାକ୍ଷସୀ ନାନା ଶସ୍ତ୍ର ଧରି। ଧାମନ୍ତି ଅତି ମହାରୋଷେ, କଟି ବସ୍ତ୍ର ମୁକ୍ତ କେଶେ। ହସ୍ତେ ବିରାଜେ ତୀକ୍ଷଣ ଶୂଳ, ଶୁଭଇ ମୁଖ ରାବଗୋଳ। ପ୍ରଳୟ କାଳ ପ୍ରାୟ ମଣି, ଅଦ୍ଭୁତେ କମ୍ପଇ ଧରଣୀ। ଯକ୍ଷ ରାକ୍ଷସ ପନ୍ତି ପନ୍ତି, ରଥ ତୁରଙ୍ଗ ନରହସ୍ତି। କୁତ୍ସିତ ବାକ୍ୟେ ରାବ ଶୁଭେ, ଶୂନ୍ୟେ କମ୍ପନ୍ତି ସର୍ବଦେବେ। ଏମନ୍ତ ମାୟା ଦେଖି ହରି, ନିଶ୍ଚୟ ଜାଣିଲେ ଆସୁରୀ। ମାୟାବୀ ଦର୍ପ ବିନାଶନେ, କୋପ ବସିଲା ବିଷ୍ଣୁ ମନେ। ସୁଦର୍ଶନ ଧରି କରେ ହରି ଧାଇଲେ ଧାତିକାରେ। ତତ୍କ୍ଷଣେ କଶ୍ୟପ ଭୁବନେ, ଭୟ ପଶିଲା ଦିତି ମନେ। ହୃଦୟ କମ୍ପଇ କାତରେ, ବାକ୍ୟ ନ ସ୍ଫୁରେ କମ୍ପ ଜୋରେ। ସ୍ୱାମୀର ବଚନ ସୁମରେ, ତନୁ ରୁଧିର ଧାରା ଝରେ। ଚକ୍ରର ତେଜେ ମାୟା ଗଲା, ରବି କିରଣ ପ୍ରକାଶିଲା। କ୍ଷେପି ଅସୁର ମହାକୋପେ, ମିଳିଲା ବିଷ୍ଣୁର ସମୀପେ। ରୋଷେ ଅରୁଣ ଦିଶେ ଦୃଷ୍ଟି, ଉର୍ଦ୍ଧ୍ୱେ ତୋଳିଲା ବେନି ମୁଷ୍ଟି। ଗୋବିନ୍ଦ ହୃଦୟ ପ୍ରହାରିଲା, ଶବଦେ ଭୁବନ କମ୍ପିଲା। ମୁଷ୍ଟି ବାଜିଲା ବଜ୍ର ପ୍ରାୟେ, ଦେଖି କପିଲେ ଦେବରାଏ। କର ପ୍ରସାରୀ କର୍ଣ୍ଣ ମୂଳେ, ଗୋବିନ୍ଦ ପ୍ରହାରିଲେ ବଳେ। ପୂର୍ବେ ଯେ ସନେ ସୁର ରାଏ, ବିଶ୍ୱକର୍ମାର ପୁତ୍ର ଦେହେ। ଯଜ୍ଞ ବରାହ ବହେଳେ, ପାଦ ପ୍ରହାରେ କର୍ଣ୍ଣ ମୂଳେ। କେବଳ ଏକ ପଦାଘାତେ, ଘୂର୍ଣ୍ଣିତ ଲୋଚନ ସହିତେ। ତା ହସ୍ତ ପାଦ ହେଲା ଶୀର୍ଣ୍ଣ, ହୋଇଲା ଶରୀର ବିବୀର୍ଣ୍ଣ। ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି, ପଡ଼ିଲା ମହି ତଳେ ଲୋଟି। ବୃକ୍ଷୁ ଯେସନେ ବାୟୁ ବଳେ, ଉପୁଡ଼ି ପଡ଼ଇ ଭୂତଳେ। ତେସନେ ଭୂମି ତଳେ ପଡ଼ି, ଦଶନେ ଅଧର କାମଡ଼ି। ସେନାଦ କଲା ଘୋର ତର, ପ୍ରାଣ ଛାଡ଼ିଲା ମହାବୀର। ଅସୁର ମୃତ୍ୟୁ ଦେବେ ଦେଖି, ମିଳିଲେ ଗଗନ ଉପେକ୍ଷୀ। ଦେଖିଲେ ଅସୁର ବଦନ, ଭ୍ରୁକୁଟି କୁଟିଳ ନୟନ। ବିଧାତାଦି ସୁର ବୃନ୍ଦ, କରନ୍ତି ଜୟ ଜୟ ନାଦ। ହରି ବୋଲ। ଜୟ ଜଗତ କୃପାଳୁ ପ୍ରଭୁ ପରମ ଦୟାଳୁ, ନାଥ ନାଥାୟ ଦେବ ଦେବାୟ। ଅଜ୍ଞାନୀମାନଙ୍କୁ ଜ୍ଞାନ ଦିଅନ୍ତୁ, ଜଗତର ପ୍ରାଣୀ ମଙ୍ଗଳ ବୃଦ୍ଧି କରନ୍ତୁ, କୃପା କରନ୍ତୁ କୃପାମୟ, ଦୟା କରନ୍ତୁ ଦୟାମୟ। ଦେଖିଲେ ଅସୁର ବଦନ, ଭ୍ରୁକୁଟି କୁଟିଳ ନୟନ। ବିଧାତାଦି ସୁର ବୃନ୍ଦେ, ବିଧାତାଦି ସୁର ବୃନ୍ଦ, କରନ୍ତି ଜୟ ଜୟ ନାଦ। ବୋଲନ୍ତି ଧନ୍ୟ ଏ ଅସୁର, ବିଷ୍ଣୁର ହସ୍ତେ ଗଲା ମାର। ଏମନ୍ତେ କେ ଲଭେ ମରଣ, ଲଭିଲା ବିଷ୍ଣୁର ଚରଣ। ଯେ ପାଦ ଅର୍ଥେ ଯୋଗୀ ଜନ, ନିର୍ଜନେ ଯୋଗ କରେ ଧ୍ୟାନ। ସେ ପଦାଘାତେ ଅସୁର, ତେଜିଲା ନିଜ କଳେବର। ଧନ୍ୟ ଜୀବନଟି ଏହାର, ବ୍ରାହ୍ମଣ ସାପୁ ହେଲା ପାର। ପୁଣି ହୋଇବ ଜନ୍ମ ଦୁଇ, ଏମନ୍ତ ବୋଲି ବିଷ୍ଣୁ ଚାହିଁ। ବ୍ରହ୍ମାଦି ଦେବେ କର ଯୋଡ଼ି, ସ୍ତୁତି କରନ୍ତି ପାଦେ ପଡ଼ି। ହରି ବୋଲ। ଦେବଗଣ ବାଚ। ନମ ଅଖିଳ ଯଜ୍ଞତନ୍ତୁ, ତୋବତାର ଭକ୍ତ ହେତୁ। ନିର୍ମଳ ସତ୍ୱ ମୂର୍ତ୍ତି ଧରି, ସଂସାର ପାଳୁ ନର ହରି। ଆମ୍ଭର ଭାଗ୍ୟେ ଭଗବାନ, ଏ ଦୁଷ୍ଟ କଲୁ ତୁ ନିଧନ। ତୋର ପ୍ରସନ୍ନେ ଜଗନ୍ନାଥ, ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ। ତୋର ସଂସାର ପାଳ ଏବେ, ଏମନ୍ତ କହି ସର୍ବଦେବେ। ଆନନ୍ଦେ ଗଲେ ନିଜ ପୁର, ସୁମନେ ଶୁଣ ହେ ବିଦୁର। ହରିବଲ। ମୈତ୍ରବାଚ। ଏମନ୍ତେ ହିରଣ୍ୟାକ୍ଷ ମାରି, ଯଜ୍ଞ ବରାହ ରୂପ ଧରି। ନିଜ ଭୁବନେ ହରି ଗଲେ, ଉତ୍ସବ ପରମ ମଙ୍ଗଳେ। ବ୍ରହ୍ମାଦି ଦେବେ କଲେ ସ୍ତୁତି, ନିଜ ଭୁବନେ ଲକ୍ଷ୍ମୀପତି। ଭକ୍ତ ଉଦ୍ଧରି ମହାତୋଷେ, ମିଳିଲେ କମଳିନୀ ପାଶେ। ତୁ ଯାହା ପଚାରିଲୁ ମତେ, ପ୍ରସନ୍ନେ କହିଲି ମୁଁ ତୋତେ। ବିଷ୍ଣୁର ଲୀଳା ଅବତାର, ହିରଣ୍ୟାକ୍ଷର ଯେ ଉଦ୍ଧାର। ହରିବଲ। ସୁତବାଚ। ଏମନ୍ତେ ମୈତ୍ରୟ ବାଣୀ, ବିଦୁର ସାବଧାନେ ଶୁଣି। ପରମାନନ୍ଦ ସେ ଲଭିଲା, କାନନେ ପରାଶର ବଳା। ଅନ୍ୟ ଯେ ପୁଣ୍ୟ ଶ୍ଲୋକ ଜନେ, ନାନା ପ୍ରକାରେ ଭୁବନେ। ତାହାଙ୍କ ଯଶ କର୍ଣ୍ଣେ ଶୁଣି, ଭବସାଗରୁ ତରେ ପ୍ରାଣୀ। କୃଷ୍ଣର ଗୁଣ ଅବତାର, କର୍ଣ୍ଣେ ଅମୃତ ରସଧାର। ଶୁଣି ସୁଜନେ କର୍ଣ୍ଣ ଦ୍ୱାରେ, କିମ୍ପା ନ ତରିବେ ସଂସାରେ। ବନସ୍ତ ଗଜ ଜଳେ ପଶି, କରିଣୀ ପଲ ମଧ୍ୟେ ମିଶି। ଜଳେ ଚରନ୍ତେ ପଦ୍ମବନେ, କୁମ୍ଭୀର ଗ୍ରାସିଲା ଚରଣେ। ଚରଣ ନ ପାରିଲାଣି, ଅନେକ ହସ୍ତି ତାକୁ ପୁଣି ଧଇଲେ ଉଦ୍ଧାରିବା ବଳେ, ତିଳେ ଟାଳି ନ ପାରିଲେ। ନ ପାରି ହୋଇଲେ ବିଷାଦ, ଚିତ୍ତେ ଚିନ୍ତିଲେ ବିଷ୍ଣୁପାଦ। ହସ୍ତିଗଣଙ୍କ ଆର୍ତ୍ତନାଦ ଶୁଣି ସଦୟ ସେ ମୁକୁନ୍ଦ। ତତ୍କ୍ଷଣେ ପ୍ରଭୁ ଚକ୍ରପାଣି, ଗଜ ରଖିଲେ ଗ୍ରାହାଣୀ। ତାର ଚରଣେ ମୁନି ବୃନ୍ଦେ, ନାନା ପ୍ରକାର ଯୋଗ ସାଧେ। ଅଭୟ ପଦେ ସେ ପଶନ୍ତି, ସେ ଅନ୍ୟ ଭାବନ ଚିନ୍ତନ୍ତି। ଯେ ଜନ ଦେଇ ମନ ପ୍ରାଣ, ସୁଖେ ଆରାଧ୍ୟେ ତା ଚରଣ। ହିରଣ୍ୟାକ୍ଷର ବଧ ତତ୍ତ୍ୱ, ଅମିୟ ରସ ଭାଗବତ। ନିଜ ଭକତ ଉଦ୍ଧାରିଣ, ଶୁକର ରୂପେ ନାରାୟଣ। ଧରଣୀ ଉଦ୍ଧରିଲେ ଦନ୍ତେ, କ୍ରୀଡ଼ା ବିହାର ଏ ଜଗତେ। ଏକଥା ଶ୍ରବଣ କୀର୍ତ୍ତନ କରି ବଞ୍ଚନ୍ତି ଯେଉଁ ଜନ, ବ୍ରାହ୍ମଣ ବଦ୍ଧ କରିଥିଲେ ଦୋଷ ନ ଲାଗେ ତାକୁ ଭଲେ। ଏ ପୁଣ୍ୟ ଯଶ ହରି କଥା, ଧନ ଆୟୁଷ ମୋକ୍ଷ ଦାତା। ପ୍ରାଣ ଇନ୍ଦ୍ରିୟ ସୁଖ ବଢ଼େ, ଦୁର୍ଗତି ରିଷ୍ଟ ବାଧା ଛିଡ଼େ। ସୁଜନ ସଙ୍ଗେ ଯେବେ ମିଶେ, ଅନ୍ତେ ଗୋବିନ୍ଦ ପାଦେ ପଶେ। ପ୍ରାଣ ଇନ୍ଦ୍ରିୟ ସୁଖ ବଢ଼େ, ଦୁର୍ଗତି ରିଷ୍ଟ ବାଧା ଛାଡ଼େ। ସୁଜନ ସଙ୍ଗେ ଯେବେ ମିଶେ, ଅନ୍ତେ ଗୋବିନ୍ଦ ପାଦେ ପଶେ। ଏକଥା ଶୁଣି ସାଧୁ ଜନେ, ବଞ୍ଚିବ ଶ୍ରବଣ କୀର୍ତ୍ତନେ। ତୃତୀୟ ସ୍କନ୍ଧେ ଭାଗବତ, ମୈତ୍ରୟ ବିଦୁର ଚରିତ। ଯେତେ କହିଲେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଭାଷା ପ୍ରବନ୍ଧେ ଭାଗବତ, କହିଲା ଦାସ ଜଗନ୍ନାଥ। ହରିବୋଲ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟଂ ତୃତୀୟ ସ୍କନ୍ଧେ ହିରଣ୍ୟକ୍ଷବଦ୍ଧ ନାମ ଊନବିଂଶ ଅଧ୍ୟାୟ।